जुहार दर्शक बंधु माँ ठाकुराणी यूट्यूब चैनल कलाकार महक आपण को सेवारे दर्शक बंधु आज आम आम जेन कि लड़ू गाँ सुनामाल गाँ के आउ सुनामाल गोटे नाट तो थिला आपण जानी पारथिबे जेनटा कि माने अनेक गाँ के जाकर अभिनय करछन अनेक गाँ रे कला देखैछन आउ आज बैठक गोटे सुनामाल नाटक जेन कि माँ मानवपुराणी नाट्यकला अनुष्ठान सुनामाल गाँव रे जेन गोटे नूतन भाव में गोटे आज गोटे बैठक बसीचे आउ से बैठक रे तांकर गोटे नूतन नाटर गोटे बैठक है जेनटा कि नुआ ढंग से नाट करबे से नाटटा जेनटा कि से नाट नहीं करी किंतु से नाटर ना तो आमे नहीं जानू किंबा से गुरु आज्ञा ना भी नहीं जानू तो से नाटक रो ना आउ से गुरु आज्ञा ना से गुरु ठाकुर ही आम साक्षात करमा आउ यही सुनामाल गाँव रे जेन 26-27 रे नूतन भाव में जेन नाटक करबे तो केन केन कलाकार मान अछन केन केन कलाकार मान अछन से कलाकार मान के आम भेटमा तांको सहित साक्षात करमा आउ हो दर्शक बंधु आउ जड़े कलाकार आज्ञा अच्छा आमर ये 26-27 लगी जेन कि सुनामाल नाट्यकला अनुष्ठान रे काम करबे आउ से आज्ञा किछि परिचय जानमा से आज्ञाटा वर्तमान नाटटा करी आसुथिले ना यहाँ प्रथम टाइम करबे कि आगरू भी सुनामाल नाटक रे अभिनय करवा लगे सुजोग मिलचे से विषय किछि जानमा आउ तांकर परिचय जानमा। आज्ञा नमस्कार। आज्ञा नमस्कार। आज्ञा आज्ञा आपन को परिचय मोर ना हूँ शिवबाग गाँव हूँ राजपुर और ब्लॉक हूँ जूनागढ़। बहुत सुंदर आज्ञा बहुत धन्यवाद। तो ये सुनामाल गाँ आसिक आप केते खुशी लगे बहुत भल लगे आज्ञा। आज्ञा आज्ञा केन भूमिका अभिनय करबे आज्ञा इन फास्ट हिरोइन करबी आगरू करथिले आगरू नेक्स्ट वर्ष थिली आर ई वर्ष 26-27 थी। ओ 25-26 रे थिले ए जगह एटा केन तांकर से बहिर ना आज्ञा बहिन ना थिला नेक्स्ट वर्ष रटा बाजे झियो को जे शंका सिंधुर प्रेम कहानी 20 झियो
ଗୁରୁ ଗୁରୁ ହେଲା ଗୁରୁଶ୍ରୀ ଡମ୍ରୁଧର ବାଗ। ଆଜ୍ଞା ନମସ୍କାର। ତ ଏଇ ବର୍ଷ ସେ ନାଟକ ହେବା ନା ଅନ୍ୟ ନାଟକ ଇ ବର୍ଷ ନୂଆ ନାଟ ହେବା, ଗଲା ବର୍ଷଟା ଚେଞ୍ଜ ହେବା, ଇ ବର୍ଷ ଗୋଟେ ନୂଆ କରବେ। ନାଟକର ନାନୀ ଜାଣ ନାଟକର ନା ନେଇ ଜାନେ, ଆଜ୍ଞା ଗୁରୁ ଆଜ୍ଞା କରିବେ ଗୁରୁ ଆଜ୍ଞା ନା ବି ନେଇ ଜାନେ, ସେମାନେ ବି ଆସିଛନ୍ ଭିଡ଼ିଓ ମାଧ୍ୟମରେ ଜାଣିବେ ସବୁ। ନିହାତି ବହୁତ ସୁନ୍ଦର ଆଜ୍ଞା। ତ ଗୋଟେ ବର୍ଷ ଆପଣ କରିଛନ୍, ହଏ ତ ଇନ ତ ନାଟଟା ରନିଂ ଥିଲା, ବହୁତ ଜାଗାରେ ନାମ କମେଇଛନ୍, ମାନେ ଏଇ ଅବୁଝା ଗୀତକେ ନେଇକରି। ତ ଅବୁଝା ଆଜ୍ଞା ସଙ୍ଗେ ଆପଣ କରୁଥିଲେ ନା ଅଭିନୟ? ହଏ କରିଥିଲି ତାଙ୍କ ସାଙ୍ଗେ। ଆଜ୍ଞା ଆଜ୍ଞା। ତ ଏଇ ବର୍ଷ ବି ଅଭିନୟ କରିବେ, ହଏ ଇ ବର୍ଷ ବି ନାୟିକା ଭୂମିକାରେ ଅଭିନୟ କରିବେ? ନାୟିକା ଭୂମିକାରେ କରିବି। ଆଜ୍ଞା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନଙ୍କୁ ହେଲେ ଗୀତଟେ ହେଇଯାଉ। ଠିକ୍ ଅଛି, ଏଣ୍ଟ୍ରି ଗୀତ କହିଦେଉଛି। ଆଜ୍ଞା ସାର୍। ପୂର୍ଣ୍ଣିମାର ଚାନ୍ଦ ଦିଶିଛି ସୁନ୍ଦର, ସଖୀ ଗହଣରେ ଦିଶି ମୁଁ ସୁନ୍ଦର। ପୂର୍ଣ୍ଣିମାର ଚାନ୍ଦ ଦିଶିଛି ସୁନ୍ଦର, ସଖୀ ଗହଣରେ ଦିଶି ମୁଁ ସୁନ୍ଦର। ଗଜରାଜ ଗାମିନୀ ସଫରି ନୟନୀ, ଗଜରାଜ ଗାମିନୀ ସଫରି ନୟନୀ, ପୂର୍ଣ୍ଣ ଚନ୍ଦ୍ର ବନ୍ଦନୀ କୋକିଳ ବଚନୀ। ସଖୀ ମିଳେ ରୂପାଲି, ସଖୀ ମିଳେ ରୂପାଲି। ଆଜ୍ଞା ଆଜ୍ଞା ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ ଆପଣ ଯେନ୍ ପୁରୁଷ ଲୋକ କରି ଗୋଟେ ନାରୀ ଅଭିନୟକ ଯେନ୍ଟା ଆପଣ ନିଭଉଛନ୍, ତ କେନ୍ତା ଫିଲିଂ ଆସିଛି ରାତି ଯେନ୍ ମା' ମାନେ ଦେଖସନ୍, ଯେନ୍ ଭଉଣୀମାନେ ଯେନ୍ ଆଜ୍ଞା ମାନେ ଦେଖସନ୍ ଆପଣଙ୍କର କଲାକେ? ବହୁତ ଭଲ ଲାଗ୍ସି ସେ ଟାଇମ୍ରେ ବି, ଆଜ୍ଞା ଯେହେତୁ ଗୋଟେ ପୁରୁଷ ପିଲା ହେଇକିନା ନାରୀ ଭୂମିକା କରବାଟା ବହୁତ ଭଲ ଲାଗ୍ସି। ଆଜ୍ଞା ଆଜ୍ଞା। ତ ଏଇ ବର୍ଷ ବି ତାହାର 26-27ରେ ଆପଣ ବି ଏଇ ସୁନାମାଲ ଅନୁଷ୍ଠାନରେ କାମ କରିବେ, ମା' ମାନ ପୁରାଣୀ ନାଟ୍ୟ ଅନୁଷ୍ଠାନ। ହଏ ଇ ବର୍ଷ ବି କରବି। ତ ଯାହା ହଉ ଆଜ୍ଞା ଏତେ ବାଟରୁ ଆସିଛନ୍, ଆଉ ଏଇ ଆମର ଲଡ଼ୁଗାଁ ସୁନାମାଲ ଯେନ୍ଟାକି କୁକସରା ବ୍ଲକରେ ଯେନ୍ ଅଭିନୟ କରବାର୍ ଲାଗି ଆପଣ ଇଚ୍ଛା ଅଛେ, ଆପଣଙ୍କର ଆଗ୍ରହ ଅଛେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର। ହଉ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଆସିଛନ୍ ଆମର ଯେନ୍କି ସୁନାମାଲ ନାଟକ ଅନୁଷ୍ଠାନରେ 26-27 ଲାଗି କାମ କରିବେ, ଆଉ ସେ ଆଜ୍ଞା ତ ନୂଆରେ ଆସିଛନ୍, ତ କେନ୍ ଜାଗାରେ ଅଭିନୟ କରିଥିଲେ, କେନ୍ ନୂଆ ଆସିଛନ୍ ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା। ନମସ୍କାର ପ୍ରଭୁ। ଆଜ୍ଞା ଆପଣଙ୍କ ପରିଚୟ? ମୁଇଁ ହେଲି ଆଜ୍ଞା ରଜାମୁଣ୍ଡା ମୋର୍ ଗାଁ, ଆଜ୍ଞା ମୋର୍ ନାଁ ହେଲା ପୀତାମ୍ବର ଦଣ୍ଡସେନା, ମୋର୍ ଗାଁ ହେଲା ରଜାମୁଣ୍ଡା, ମଙ୍ଗଲପୁର ପଞ୍ଚାୟତ, ଜଗଟନା ବ୍ଲକ। ଆଜ୍ଞା ଆଜ୍ଞା ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଏନେ କେନ୍ ଭୂମିକା ଅଭିନୟ କରିବେ ଆସିଛନ୍ତି ଆଜି? ମୁଇଁ ତ ଆଜ୍ଞା ଆଗେ ବାଣ୍ଡି ଗାଁରେ ସବ ରୋଲ୍ କରିଥିଲି, ଆଜ୍ଞା ଇନ କମେଡ଼ି ରୋଲ୍ ଲାଗି କହିଛନ୍, କେଁ ରୋଲ୍ କରିବି ଯେ ମୁଇଁ କେ ବି ଟିକେ ନେଇ କନଫ୍ୟୁଜ୍ ଜାଣିପାରେ, ଅଛନ୍ତି ଆପଣ ବି? କନଫ୍ୟୁଜ୍ ଅଛେଁ ସାର୍। ବାଣ୍ଡି ଗାଁରେ ସବୁ ରୋଲ୍ କରୁଥିଲେ? ହଁ ସାର୍। କେତେ ବର୍ଷ ଖଣ୍ଡେ କଲେ ଆପଣ? ଗୋଟେ ବର୍ଷ ହେଲା ସାର୍। ନୂଆ ବହି ନେଇକି ଆଜ୍ଞା? ହଁ ନୂଆ ବହି। ଆଚ୍ଛା। ତ ସେ ସବୁ ରୋଲ୍ ଟିକେ ଡାଇଲଗ୍ ପୁରା ହେଇଯିବ, ସବୁ ରୋଲ୍ ଯାହା ହେଲେ ବି ଆମର ଗୋଟେ ଜଙ୍ଗଲର ନେଇକରି ଯେନ୍ ଭାଷାଟା ହେସି, ହଁ ସାର୍ ହଁ ହଁ ଟିକେ ବହୁତ ଖୁସି ଲାଗ୍ସି। ଠିକ୍ ଅଛି ସାର୍। ଆଜ୍ଞା ଧାଇଁଛି ବନର ରାଜା ଶାଳୁଆ ଶବର, ଧାଇଁଛି ବନର ରାଜା ଶାଳୁଆ ଶବର, ଧନୁ ତୀର ଧରି କରି କରନ୍ତି ସମର, ଧାଇଁଛି ବନର ରାଜା ଶାଳୁଆ ଶବର। ଆଜ୍ଞା ଆଜ୍ଞା ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆଚ୍ଛା ଶିକ୍ଷା ଯେନ୍ଟା ଦିଆଯିବା ସେଇଟା ଏକା ଆଜ୍ଞାଙ୍କର କୃପାରୁ କରାଯିବା, ଆରୁ ନୂଆ କରି ମୁଇଁ କମେଡ଼ି କରବି, ଫାର୍ଷ୍ଟ ଟାଇମ୍ ଇଟା। ଫାଷ୍ଟ କରି କରିବେ? ହଏ ସାର୍। ତ କେତେ ଖୁସି ଲାଗୁଛେ ଆପଣ ଯେନ୍ ଏଇ ଆମର ସୁନାମାଲ ଗାଁର ଅନୁଷ୍ଠାନରେ ଆପଣଙ୍କ ଯେନ୍ ଆଜି ସୁଯୋଗ ମିଳିଛେ, ନିଜକେ ନିଜ କାଣା ଭାବୁଛନ୍ତି? ବହୁତ ଖୁସି ଲାଗୁଛେ ସାର୍। ଆଜ୍ଞା କେବେ ବି ମୁଇଁ ଭାବି ନେଇଥିଲି ଯେ ଏତେ ବଡ଼ ଟିମ୍ରେ ମୋତେ ସୁଯୋଗ ମିଳିବା ବୋଲିକିନା। ଆଜ୍ଞା ଆଜ୍ଞା ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଗର୍ବିତ ଲାଗୁଛି। ଆଜ୍ଞା ବହୁତ ଧନ୍ୟବାଦ ଆଜ୍ଞା, ଠିକ୍ ଅଛି ସାର୍। ବହୁତ ଖୁସି ଲାଗିଲା। ହଁ ଦର୍ଶକ ବନ୍ଧୁ, ଆମର୍ ମା ମାନପୁରିଆଣୀ ନାଟ୍ୟକଳା ଅନୁଷ୍ଠାନ ସୁନାମାଲ ଗାଁରେ ଆଉ ଜଣେ ଆଜ୍ଞା ଅଛନ୍ କଳାକାର ଆଜ୍ଞା, ତ ସେ କଳାକାର ଆଜ୍ଞା କେନ୍ ଅଭିନୟ କରିବେ ନା ତାଙ୍କର ମ୍ୟୁଜିକ୍ ସେଟ୍ନେ ରହିବେ, ତ ସେ ବିଷୟରେ କିଛି ଜାଣମା, ଆଉ ତାଙ୍କର ପରିଚୟ ଟିକେ ପହଲା ଜାଣମା ଆମେ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ଆପଣଙ୍କ ପରିଚୟ ଆଜ୍ଞା? ମୋର୍ ନାଁ ହଉଛେ ଆଜ୍ଞା ଲୁଦ୍ର ଦୁର୍ଗା, ମୋର୍ ଗାଁ ହଉଛେ ଧରଣୀ ଧୋଡ଼ା, ପୋଷ୍ଟ ଅଫିସ୍ ଘୋରା ଫଦର, ଥାନା ଦେବୋକ, ଛତିଶଗଡ଼। ଆଜ୍ଞା ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ କେନ୍ ଭୂମିକାରେ ଅଭିନୟ କରିବେ? ଆପଣ ଛତିଶଗଡ଼ରୁ ମୁଇଁ ଆସିଲେ? କିବୋର୍ଡ଼ ବଜାବାକେ ଆସିଛି ଆଜ୍ଞା। ଆଗରୁ କେବେ ବଜେଇଛନ୍ତି ଆଜ୍ଞା? ହଏ ଆଜ୍ଞା, ମହଲକୋଟରେ ବଜୁଥିଲି ଗଲା ବର୍ଷ। ଆଜ୍ଞା
ଆଉ ଯେନ୍ ସୁନାମାଲ ନାଟକରେ হয় গোটে দুইটা বজেছে আজ্ঞা সুনামাল নাটরে ଓହୋ পুরানো নাটরে ପୁରାଣା ନାଟରେ ବଜେଛି হয় ତ ଆଗଲି ନାଟରେ ବଜେଇଛନ୍ ବୋଲି ଏ ବର୍ଷ ତ ନୂଆ ନାଟକ ଏକା ଏ ନୂଆ ନାଟକରେ ଆପଣ ବଜାବା ଲାଗି ଆସିଛନ୍ হয় আজ্ঞା নୂଆ নাটরে বজাবার লাগি আসছে ଆପଣ କିବୋର୍ଡ଼ ବଜାବାଟା କେତେ ବର୍ଷ ଖଣ୍ଡେ ହେଲା ଆଜ୍ଞା ହେଲା ନାଇଁ ଆଜ୍ଞା 5-6 ବର୍ଷ ହେଲାନି ଆଜ୍ଞା ବେଶୀ କରି ଆପଣ ତ ମାନେ ଛତିଶଗଡ଼ ଅଞ୍ଚଳର ତ ହିନ୍ଦୀ ଗୀତକେ ବେଶୀ କରି ବଜାସନ୍ ନା ସମ୍ବଲପୁରୀ ନା ଆମର ଓଡ଼ିଆ ଫିଲ୍ମର ଗୀତ ନା ଛତିଶଗଡ଼ି হিন্দি গীত আমি ज़्यादा বজাসু আজ্ঞা ज़्यादा करने হয় হয় ଆଜ୍ଞା ତ ହିନ୍ଦୀ ଗୀତ ଏକା ଭଲସେ ବଜା ଓଡ଼ିଆ ସମ୍ବଲପୁରୀ ହଁ ସମ୍ବଲପୁରୀ ବଜାସୁ ଆଜ୍ଞା ଆଜ୍ଞା ସବୁ ମିଶି କରି ବଜାସୁ ଆଜ୍ଞା ସବୁ ମିଶିକରି ଏକା ହେସି হয় ତ ବେଶୀ କରି ବେଲେ ହିନ୍ଦୀ ଗୀତ হয় ହିନ୍ଦୀ ଗୀତ ଆଉ ହିନ୍ଦୀ ତ ଆମର ରାଷ୍ଟ୍ରୀୟ ଭାଷା হয় হয় ଆଉ ହିନ୍ଦୀ ଗୀତ ଟିକେ ଶୁଣବାର୍ ଲାଗି ବି ଦର୍ଶକ ଟିକେ ବହୁତ ଖୁସି ଲାଗେ হয় হয় ଆଜ୍ଞା ଆଜ୍ଞା ତ এই ବର୍ଷ କାମ କରିବେ 26-27ରେ হয় ଆଜ୍ଞା ଆଜ୍ଞା ଆପଣଙ୍କ ସହିତ ଯେନ୍ ଆଉ ପେଡ଼ ନାଲ হয় ଅଛନ୍ ଆସିଛନ୍ ଆଜ୍ଞା ସେମାନେ ସେମାନେ ବି ଅଛନ୍ ସେମାନେ କେବେ କାମ କରିଥିଲେ ନେଇ କରଲାର ଆଜ୍ଞା ଏଇଟା ଫାଷ୍ଟ କରି ফার্স্ট করে করবি ଆଜ୍ଞା ଆଜ୍ଞା ବହୁତ ଧନ୍ୟବାଦ ଆଜ୍ଞା ବହୁତ ଖୁସି ଲାଗିଲା ଏତେ ବାଟରୁ ଆସିଛ ହଁ ଦର୍ଶକ ବନ୍ଧୁ ଆଉ ଜଣେ କଳାକାର ଆଜ୍ଞା ଅଛନ୍ ଆମର ସୁନାମାଲ ଏ 26-27 ନାଟରେ ଯେନ୍ଟାକି ଆମର ମ୍ୟୁଜିକ୍ ସେନ୍ରେ ରହିବେ ତ ସେ ଆଜ୍ଞା ଅଛନ୍ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର ଆଜ୍ଞା ଆପଣଙ୍କ ପରିଚୟ ଆଜ୍ଞା ମୋର ନାଁ ହେଉଛି ରାକେଶ ପ୍ରଧାନ ଆଜ୍ଞା ମୋର ଗାଁ ନାଁ ହେଉଛି ବଜାଡ଼ି ଆରେ ଜିଲ୍ଲା गरियाବନ ଛତିଶଗଡ଼ ଆଜ୍ଞା ବହୁତ ଧନ୍ୟବାଦ ଆଜ୍ଞା ବହୁତ ଖୁସି ଲାଗିଲା ଆପଣ ନାଲବାଦକ ଆଜ୍ଞା ଆଗରୁ ବଜେଇଥିଲେ ନାଟରେ ଫାର୍ଷ୍ଟ ଟାଇମ୍ ବଜାବି ସାର୍ ଏଇଟା ଫାର୍ଷ୍ଟ ଟାଇମ୍ ହଁ ତ ଏଇଟା ମାନେ ଆପଣ ଘରେ ରିହର୍ସାଲ୍ କରସନ୍ କି ହଁ ଆଉ କେନ୍ କେନ୍ ଏଇ କଳାକାର କେନ୍ କେନ୍ ବଜେଇଛନ୍ ଏଇଟା ଫାର୍ଷ୍ଟ ଟାଇମ୍ ମୋର ନାଟରେ ବଜାଇବେ ହଁ ଓ ଘରେ ରିହର୍ସାଲ୍ କରିବେ ହଁ ଆଜ୍ଞା ଆଜ୍ଞା ତ ଆପଣଙ୍କର ଘରେ କିଏ କିଏ କଳାକାର ଅଛନ୍ କି ମୋର ଦାଦା ଅଛେ ନାଲବାଦ ଆଜ୍ଞା ଆଉ ମୋର ଭାଇ ବି ଅଛେ ନାଲବାଦ ଆଜ୍ଞା ଆଜ୍ଞା ସେମାନେ କେନ୍ କେନ୍ ବଜେଇଛନ୍ କେନ୍ କେନ୍ ଅନୁଷ୍ଠାନରେ ସିନାପାଲି ଆଜ୍ଞା ଚିଙ୍ଗରା ଭଟା ସିନାପାଲି ଚିଙ୍ଗରା ଭଟାରେ ଅନୁଷ୍ଠାନରେ କାମ କରୁଛନ୍ ଆଉ ଆପଣ ଏଇଟା ଫାଷ୍ଟ କରି କାମ କଲେ କେତେ ଖୁସି ଲାଗୁଛି ଆପଣଙ୍କୁ ବହୁତ ଖୁସି ଲାଗୁଛି ଆଜ୍ଞା ଆଜ୍ଞା ଯାହା ହଉ ଆଜ୍ଞା ବହୁତ ଖୁସି ଲାଗିଲା ଆପଣ ଯେନ୍ ଏତେ ବାଟରୁ ଆସିଛନ୍ ଆଉ ଫାଷ୍ଟରେ ନୂଆରେ ମୁଇଁ କାମ କରିବି ଏଇ ମ୍ୟୁଜିକ୍ ସାଙ୍ଗରେ ବୋଲଛନ୍ ଆଉ ଆପଣଙ୍କର ଆଶା ବିଶ୍ୱାସ ଅଛି ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା ନମସ୍କାର ହଁ ଦର୍ଶକ ବନ୍ଧୁ ଆଉ ଜଣେ କଳାକାର ଆଜ୍ଞା ଅଛନ୍ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା ଆଉ ସେ ଆଜ୍ଞା କେନ୍ ଭୂମିକାରେ ତାଙ୍କରଟା ଏନେ ମାନେ ଦାୟିତ୍ୱଟା ରହିଛେ ସେ ବିଷୟରେ କିଛି ଜାଣମା ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ମୋର ନାଁ ହେଉଛି ନାଗାର୍ଜୁନ ଖରସେଲ ରାଜୁ ବେଲେ ଜାନସନ୍ ଆଜ୍ଞା ସାର୍ ମୋର ଜିଲ୍ଲା ହେଉଛି କଳାହାଣ୍ଡି ବ୍ଲକ କୋକସରା ମୋର ଗାଁ ହେଉଛି ଡାଲଗୁମା ବହୁତ ସୁନ୍ଦର ଆଜ୍ଞା କେନ୍ କେନ୍ ଏଇଟା ମାନେ ପେଡ଼ ବଜାବେ ଆପଣ ହଁ ମୁଇଁ ପେଡ଼ ପ୍ଲେ କରିବି ଆଜ୍ଞା କେନ୍ନେ କରିଥିଲେ କି ନାଟକରେ ଆଗେ ହଁ ମୁଇଁ 3-4 ବର୍ଷ ହେଲା ପେଡ଼ ପ୍ଲେ କରି ଆସୁଛେ ନାଟରେ କରିଛନ୍ କି ବ୍ୟାଣ୍ଡରେ କରିଛନ୍ ନାଟରେ ବି କରି ଆସୁଛେ ନାଟରେ 4 ବର୍ଷ ହେଲା କେନ୍ କେନ୍ ନାଟକରେ କରିଥିଲେ ମୁଇଁ ପଞ୍ଜା ନାଟରେ ବି କରିଛେ ଆଜ୍ଞା। ବୃନ୍ଦାବାଲରେ ବି କରିଛେ ଆଜ୍ଞା ଏମିତି ସେମିତି କରି ଆସିଛେ ଆଉ ଆମର ଯେନ୍ ଏବେ ବର୍ତ୍ତମାନ ତାରାକେ ଭିଡ଼ିଓରେ ମାଧ୍ୟମରେ ଦେଖିଲେ ତ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ ଯେ ଯେନ୍ କେସିଓ ଆଉ ଯେନ୍ ନାଲ ବାଦକ ସେମାନର ସନ୍ କେବେ ବଜେଇଥିଲେ କି ଏଇଟା ଫାର୍ଷ୍ଟ ଟାଇମ୍ ବଜାବେ ହନ୍ ସନ୍ତନି ବଜେତି ଏଇଟା ଫାର୍ଷ୍ଟ ଟାଇମ୍ ବଜାବି ଆଜ୍ଞା ଆଜ୍ଞା ହଁ ତ ଆପଣ ପେଡ଼ ବଜାବେ ବୋଲନ୍ ହଁ କେନ୍ ପେଡ଼ ବଜାବେ ଆଜ୍ଞା ଆପଣଙ୍କର ପେଡ଼ ମୁଇଁ 20x ବଜାବି ବେଲେ ଏବେ 20 ପ୍ରୋ ଆନବାର ଅଛି ନୂଆଟା ଗୋଟେ ଆଜ୍ଞା ସାର୍ ହଁ ଆରେ ସାମ୍ପଲର ବି SX ରଖିଛେ ଆଜ୍ଞା ଆଜ୍ଞା ହଁ ତ ଏଇ ବର୍ଷ ସୁନାମାଲ ନାଟକ ଅନୁଷ୍ଠାନରେ କାମ କରିବେ ଏ 26-27 ଲାଗି ହଁ ଯାହା ହଉ ଆଜ୍ଞା ବହୁତ ଖୁସି ଲାଗିଲା ବହୁତ ଧନ୍ୟବାଦ ଆଉ ଦର୍ଶକ ବନ୍ଧୁ ଆମର ସମ୍ମୁଖରେ ଅଛନ୍ ଆଜି ମା ମାନପୁରାଣୀ ନାଟ୍ୟକଳା ଅନୁଷ୍ଠାନର ଯେନ୍କି ନୂତନ ଭାବରେ ବୈଠକଟା ଆଜି ବସିଥିଲା ଆଉ 26-27 ଲାଗି ଗୋଟେ ନୂତନ ନାଟର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ ଆଉ ସେନେ ଯେନ୍ କଳାକାରମାନେ ଅଛନ୍ ଆମର ଯେନ୍ ନାୟିକା ସଂଘ ମାନେ ଯେନ୍ଟାକି ଡାନ୍ସ କରସନ୍ ସେ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା ଆଉ ଆମର ସମ୍ମୁଖରେ ଅଛନ୍ ସବୁ ଦର୍ଶକ ବନ୍ଧୁ ନମସ୍କାର ଦାଦାকে ବି ନମସ୍କାର ମୋ ନାଁ ହେଉଛି ଶିଭନ୍ୟା ମୁଇଁ ଭବାନୀପାଟନା ଆପଣ କେନ୍ ବେଲେ ଆଗେ ଅଭିନୟ କରିଥିଲେ କି ଏବେ ନୂଆ କରିବେ ମୁଇଁ ଆଗରୁ କରିଥିଲି ନା ବରଗୁଡ଼ା ନାଟକନେ ଆଜ୍ଞା ଏବେ ଆରେ ଏନେ କରିବେ ଏବେ ସୁନାମ ନାଟକନେ କରମି ତ ସୁନାମାଲ ନାଟକରେ ଯେନ୍ ପୁରୁଣାଟା ଚାଲିଥିଲା କେବେ କେବେ ସୁଯୋଗ ମିଳିଥିଲା କରବାର୍ ଲାଗି ନେଇ ମିଳିଥିଲି ଏଇଟା ନୂଆ କରି ନାଇଁ ମିଳିଥି ହଁ ବହୁତ ଧନ୍ୟବାଦ ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର ମୋ ନାଁ ହେଉଛି ପରୀ ମୁଁ ହେଉଛି ଭବାନୀପାଟନାର ଏଇଟା ଏନେ ଆଗେ ସୁନାମାଲ ନାଟକରେ ଅଭିନୟ କରିଥିଲେ ନାଇଁ ନାଇଁ କରିଥି ନାଇଁ ନୂଆ ନୂଆ କେନ୍ କେନ୍ ଜାଗାରେ ଆଉ କରିଥିଲେ ନାଟରେ ଆଗରୁ ମୁଁ ଏମିତି ପର୍ସନାଲ୍ ନାଇଁ ଥାଏ ଏମିତି ଡାକିଲେ ଯାଉଥିଲି ଗୋଟେ ଗୋଟେ ହଁ ଆଚ୍ଛା ବହୁତ ଧନ୍ୟବାଦ ଦାଦା ନମସ୍କାର ନମସ୍କାର ମୋର ନାଁ ହେଉଛି ବୈଷ୍ଣବ କାଣ୍ଡ ଆହୁରି ମୋର ଗାଁ ହେଉଛି କଦଳୀମୁଣ୍ଡା ଆଇ ମୋ ଜିଲ୍ଲା ହେଉଛି କଳାହାଣ୍ଡି ବ୍ଲକ ଧର୍ମଗଡ଼ କେନ୍ ବହି ମାନେ କେନ୍ ନାଟକରେ ଅଭିନୟ କରିଥିଲେ ଆଗେ କେନ୍ କରିଥିଲେ ମୁଇଁ କରୁଥିଲି ଠେଲକ ଡଙ୍ଗରିତି ଆଉ ବହୁତ ନାଟକ ଅଛି ହଁ ହଁ
ଆଉ ଏ ବର୍ଷ ସୁନାମାଲ ଏ ବର୍ଷ ସୁନାମାଲି ରହିବି। ଆପଣ ହ୍ୟାଲୋ ଭାଇ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ନାଁ ମୋ ନାଁ ହେଉଛି ମଲୟ ନେତା କେନ୍ ଦଣ୍ଡାମୁଣ୍ଡା। ସୁନାମାଲ ହଇ ଆଗେ ନାଟ କରୁଥିଲେ ହଇ କେନ୍ ନାଟକରେ ତେଲକ ଡଙ୍ଗରୀ। ଖେଲକ ଡଙ୍ଗରୀ କରୁଥିଲେ ହଇ ତ ଚାର ଜଣ ଏବେ କେବେ କେବେ ମିଶିଥିଲେ କାଁ ନାଇଁ ଯେନ୍ ଅଛନ୍ 4 ଜଣ ନାଇଁ ମିସ୍ ତ ସୁନାମାଲ ନାଟକରେ ଯେନ୍ ଅଭିନୟ କରବାର୍ ଲାଗି ଆଜି ଆପଣଙ୍କ ସୁଯୋଗ ମିଳିଛି କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ଡମରୁ ଆଜ୍ଞାଙ୍କର ବହିରେ କେବେ ଅଭିନୟ କରଲେ ଆପଣ ସୁଯୋଗ ମିଳିଥିଲା କି ଏଟା ପ୍ରଥମ କରି କରିବେ प्रथम कर कर्म इटा नहीं मिली थी रेबिया का फास्ट कर मिलला तो एति कर्म ଯାହା ହଉ ସେ ଆଜ୍ଞା ତ ବହୁତ ଗୁଡ଼ା ନାଟ ଲେଖିଛନ୍ ଆଉ ବହୁତ ଗୁଡ଼ା ଅନୁଷ୍ଠାନ ମାନେ ଗଢ଼ି ଚାଲିଛନ୍ ତାଙ୍କର ଆଉ ତାଙ୍କର ଯେନ୍ ବହି ଦେଇଛନ୍ ସେ ଅନୁଷ୍ଠାନ ବି ଆଗକେ ଯାଇଛେ ତ ଏ ନାଟକର ଏ ଅନୁଷ୍ଠାନ ବି ଆଗକେ ଯିବା ମୋର ଆଶା ଆଉ ବିଶ୍ୱାସ ଅଛେ ତ ବହୁତ ଧନ୍ୟବାଦ ଯାହା ହଉ ଆପଣ ଯେନ୍ ସୁନାମାଲ ନାଟକର ଯେନ୍ କାମ କରବା ଲାଗି 26-27 ଲାଗି ଆସିଛନ୍ ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନମସ୍କାର ହଁ ଦର୍ଶକ ବନ୍ଧୁ ଆମର ମା ମାନପୁରିଆଣୀ ନାଟ୍ୟକଳା ଅନୁଷ୍ଠାନ ସୁନାମାଲର ଯିଏକି 26-27 ବୈଠକରେ আমার সম্মুখରେ অছন ଆଉ ଜଣେ କଳାକାର ଆଜ୍ଞା ଆଉ ସେ କଳାକାର ଆଜ୍ଞାଙ୍କ ଆମେ ପରିଚୟ ମାଗମା ତାଙ୍କର ଗାଁ କେନ୍ ଗାଁ ଆଉ ସେ ଆଜ୍ଞା କେନ୍ ଭୂମିକାରେ ଅଭିନୟ କରିବେ ଆଉ କେବେ ଅଭିନୟ କରିଥିଲେ ନା ନୂଆରେ କରିବେ ସେ ବିଷୟରେ କିଛି ଆମେ ଜାଣମା ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ନମସ୍କାର ଆଜ୍ଞା ଆପଣଙ୍କ ପରିଚୟ ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସୋନୱାନୀ ଆଜ୍ଞା ଗ୍ରାମ ହେଲା କୋଦମହାଟା ପୋଷ୍ଟ ଅଫିସ୍ ଝଗରପାରା ବ୍ଲକ ଦେବଭୋଗ ଛତିଶଗଡ଼ ବହୁତ ସୁନ୍ଦର ଆଜ୍ଞା କେନ୍ ଭୂମିକାରେ ଅଭିନୟ କରିବେ ଆଜି ଆମର ସୁନାମାଲ ଗାଁର ଯେନ୍ ଅନୁଷ୍ଠାନକେ ଆସିଛନ୍ ଆଜ୍ଞା ଏ ଅନୁଷ୍ଠାନରେ ମୋତେ ନାୟକ ରୋଲ୍ କରିବା କାଜେ ଆମନ୍ତ୍ରଣ କରାହେଇଛି ଆଜ୍ଞା ଆଜ୍ଞା ଆଗରୁ କରିଥିଲେ ଆଗରୁ ମୁଁ କରିଛେ ଆଜ୍ଞା ମୋର ଗାଁରେ ବି କୋଦମହାଟା ଗାଁରେ ବହୁତ ବର୍ଷ ପରେ ବି କରିଛେ ଆଉ ଗଲା ବର୍ଷ ବି ସ୍ୱର୍ଗୀ ଭ୍ୟାଲିରେ କଲି ଦର୍ଲିପଡ଼ାରେ କଲି ଆଜ୍ଞା ଆଜ୍ଞା ତ ଅନେକ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ କରିଛେ ଏବେ ବର୍ତ୍ତମାନ ସୁନାମାଲ ଅନୁଷ୍ଠାନରେ କାମ କରିବି ବୋଲଛନ୍ ସୁନାମାଲ ଗାଁ ଗୋଟେ ବି ଆଗରୁ ଗୋଟେ କଳାକାର ଗାଁ ଆଜ୍ଞା ଆଉ ଏଇ ନାଟକଟା ତାଙ୍କର ନାଟକଟା ବହୁତ ଜାଗାକେ ଯାଇକରି ମାନେ ନାଟ କଳା ଦେଖିକରି ଆସିଛନ୍ ତ ସେ ଗାଁରେ ଆପଣଙ୍କୁ ଯେନ୍ ସୁଯୋଗ ମିଳିଛି କେତେ ଖୁସି ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗୁଛି ଆଜ୍ଞା ଆଜ୍ଞା ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗୀତ ଗୋଟେ ଶୁଣେଇ ଦିଅନ୍ତୁ ଆଜ୍ଞା ଠିକ୍ ଅଛି ଆଜ୍ଞା ଠିକ୍ ଅଛି ଶୁଣ ପରିଚୟ ଲୋ ସୁମନା ଆଲୋ ନବ ନବୀନା ଶୁଣ ପରିଚୟ ଲୋ ସୁମନା ଆଲୋ ନବ ନବୀନା ଶୁଣ ପରିଚୟ ଲୋ ସୁମନା ଆଲୋ ନବ ନବୀନା କହୁଅଛି ତୁମଠାରେ ମୋର ନାମ ଠିକଣା କହୁଅଛି ତୁମଠାରେ ମୋର ନାମ ଠିକଣା ବହୁତ ସୁନ୍ଦର ଆଜ୍ଞା ବହୁତ ଧନ୍ୟବାଦ ଅନ୍ତରା କୁବାର ଅଛି ଆଜ୍ଞା ସାର୍ ଅନ୍ତରା ଏତିକିରେ ବି ଜଣାପଡ଼ିବ ଯେ ତ ଗୋଟେ କଥା ଆପଣ ଛତିଶଗଡ଼ ଲୋକ ଜି ଆଉ ଏଇ ଓଡ଼ିଆ ଆମର ନାଟକକେ କେନ୍ତା ମାଧ୍ୟମରେ ଗୀତମାନକେ ଆପଣ ଯେନ୍ ଡାଇଲଗ୍କେ କ୍ୟାଚ୍ କରିପାରସନ୍ ସେ ବିଷୟରେ କିଛି କହିବେ ଆଜ୍ଞା ଆମେ କାଣା ବର୍ଡ଼ରରେ ଅଛୁ ତ ସେ ନଲେଜ୍ ବି ଅଛେ ଆର୍ ଟିକେ ଆମେ ପଢ଼ା ଲେଖା ଅଛୁ ତ ଟିକେ ଓଡ଼ିଆର ବହି ପଢ଼ବାର ଚେଷ୍ଟା ବି କରସୁଁ ଆଉ ଓଡ଼ିଆ ମୁଇଁ ଜାଣସି ଓଡ଼ିଆ ପଢ଼ି ବି ପାରସି ମୁଇଁ ଆଜ୍ଞା ଆଜ୍ଞା ବାକି ପ୍ରାକ୍ଟିସ୍ କଲେ ହେଇଯାଏସି ଆଜ୍ଞା ଓଡ଼ିଆ ବି ଆସି ଏବେ ଯେନ୍ ଇନର୍ ମାନେ ଆପଣଙ୍କ ଯେନ୍ ସେ ଟିପ୍ସକେ ନେବେ ଯେ କେନ୍ତା କରିବେ ଆପଣ ଓଡ଼ିଆରେ ତ ନେବେ ନା ହଁ ଓଡ଼ିଆଟେ ତ ନେମା ଆପଣ ଓଡ଼ିଆ ଚଳଚ୍ଚିତ୍ର ତ ଓଡ଼ିଆରେ ଏକା ଆକ୍ଟିଂ କରବାର ପଡ଼ବା କି ଓଡ଼ିଆକେ ନିକଟ ହିନ୍ଦୀରେ ଅନୁବାଦ କରିବେ ଆପଣ ନାଇଁ ମୁଇଁ ଓଡ଼ିଆରେ ବି ଦେଲେ ବି କରିପାରିବି ଆଉ ହିନ୍ଦୀରେ ବି ଲେଖିକରି ନେଇପାରିବି ଇନର୍ ଜାଣା ବି ଦେବେ ଇନର୍ ଆଜ୍ଞା ଆଜ୍ଞା ଗୀତ ଫିତ ହଉ ଜାଣା ଡାଇଲଗ୍ ହଉ ସବୁକିଛି ହିନ୍ଦୀରେ ବି ଲେଖିଲେ ହେବା ଓଡ଼ିଆରେ ବି ଦେଲେ ବି ମଧ୍ୟ ପଢ଼ିପାରିବି ଆଜ୍ଞା ଆଜ୍ଞା ଯାହା ହଉ ଆଜ୍ଞା ବହୁତ ଖୁସି ଲାଗଲା ଆପଣ ଓଡ଼ିଆରେ ବି ଦେଲେ ବି କରିପାରିବେ ଆଉ ହିନ୍ଦୀରେ ଦେଲେ ବି କରିପାରିବେ ତ ବେଶୀ କରି ଆପଣଙ୍କୁ କେନ୍ ସୁରରେ ଗୀତ ଗାଇବା ଲାଗି ଭଲ ଲାଗ୍ସି ମାନେ ହିନ୍ଦୀ ଛତିଶଗଡ଼ି ଆଉ ଓଡ଼ିଆ ଆମର ସମ୍ବଲପୁରୀ ଆଜ୍ଞା ସ୍ୱର ତ ସବୁ ଭୋଜପୁରୀ ବି ସ୍ୱର ବି ଭଲ ଲାଗ୍ସି ଆଜ୍ଞା ଛତିଶଗଡ଼ ବି ଭଲ ଲାଗ୍ସି ଆଉ ଓଡ଼ିଆ ବି ଭଲ ଲାଗ୍ସି ସମ୍ବଲପୁରୀ ବି ଭଲ ଲାଗ୍ସି ଆଜ୍ଞା ଆଜ୍ଞା ସବୁ ସ୍ୱରରେ ଗୀତ ଗାଇବା ମଜା ଟିକେ ଆଉ ଆଚ୍ଛା ଭଲ ଲାଗ୍ସି ଆଜ୍ଞା ଆଜ୍ଞା ସବୁ ଗୀତ ଠିକ୍ ଯାହା ଲାଗ୍ସି ହଉ ବହୁତ ଖୁସି ଲାଗଲା ଆମ ଦର୍ଶକ ବନ୍ଧୁ ଆମର ସମ୍ମୁଖରେ ଆମର ସୁନାମାଲ ନାଟକର ଯେନ୍ ଆଜ୍ଞା କି ନାଟ୍ୟ ପରିଚାଳକ ଯେନ୍ ଆଜ୍ଞା କି ଦୁର୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ ଅନେକ ଅନୁଷ୍ଠାନକେ ଯାଇକରି ତାଙ୍କର ନାଁକେ ଆଗକେ ବଢ଼େଇଛନ୍ ଆଉ ସେ ଆଜ୍ଞାଟା ବର୍ତ୍ତମାନ ଆମର ସମ୍ମୁଖରେ ଅଛନ୍ ଆଉ ଏଇ ବର୍ଷ 26-27 ଲାଗି ମା ମାନପୁରିଆଣୀ ନାଟ୍ୟକଳା ଅନୁଷ୍ଠାନ ସୁନାମାଲ ନାଟକ ଅନୁଷ୍ଠାନରେ ମାନେ ସେ ବହିଟା ରହେବା ନା ନୂଆ ବହିରେ ରହେବା ସେ ବିଷୟରେ କିଛି ଜାଣମା ଆଉ କେନ୍ କେନ୍ର କଳାକାରମାନେ ଆଣିଛନ୍ ଆଉ କେତେ କଳାକାର ନେଇ ଆସିଲାର କିଛି ସେ ବିଷୟରେ ବି କିଛି ଆମେ ଜାଣମା
ଆଜ୍ଞା ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ଆଜ୍ଞା ଆପଣଙ୍କ ପରିଚୟଟା ଯେନ୍ ଆମର ଦର୍ଶକ ବନ୍ଧୁମାନେ ଜାଣିଲେ ବି ଟିକେ। ମୁଇଁ ସୁନୀଲ କୁମାର ଧଡ଼ା ମାଝି, ଆଜ୍ଞା ସାର୍। ଘର ସୁନାମାଲ। ଆଜ୍ଞା ସୁନାମାଲ ନା ମା ମାନପରାଣୀ ନାଟ୍ୟ କଳା ଅନୁଷ୍ଠାନର ମ୍ୟାନେଜର। ଆଜ୍ଞା ସାର୍। ଆଉ ଆଜି ମା ଠାକୁରାଣୀ ଚ୍ୟାନେଲ୍ ଆମ ଗହଣରେ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା ଆଜ୍ଞା। ସାର୍ ନମସ୍କାର ଆଜ୍ଞା। ତ ଆପଣଙ୍କ ଯେନ୍ ଗୋଟେ ସେ ଅବୁଜା ବୋଲସି ନା ମୁଇଁ ସେ ଆପଣଙ୍କ ବହିର ନାଁ କେତେ ନେଇ ଜାଣି ଆଜ୍ଞା ସେ ଆଜ୍ଞା ସିନ୍ଦୁର କାଣା ହଁ, ବାଜି ଝିଅ ଖୋଜେ ହଁ ବାଜି ଶଙ୍କା ଝିଅ ସିନ୍ଦୁର। ଖୋଜେ ଶଙ୍କା ସିନ୍ଦୁର ସେ ବହିଟା କେତେ ବର୍ଷ ଖଣ୍ଡେ ଆପଣଙ୍କ ବହି 3 ବର୍ଷ ଚାଲିଲା ଆଜ୍ଞା। ଆଜ୍ଞା ସାର୍। ବର୍ତ୍ତମାନ ଏ ବର୍ଷେ କେତେଟା କଳାକାର ଏପଟ ସେପଟ ହେବା ଦ୍ୱାରା ଆଜ୍ଞା ନୂଆ ବହି ଗୋଟେ ଷ୍ଟାର୍ଟ କରିବି। ଆଜ୍ଞା ଯେନ୍ ଗାଁକେ ସେ ବହି ବି ଦରକାର ସେଇ କଳାକାରମାନେ ବି ମୋର ସାଥେ ଅଛନ୍, ଆଜ୍ଞା ସାର୍। ସେ ଷ୍ଟୋରି ବି ମଞ୍ଚସ୍ଥ କରିପାରିବି। ଆଜ୍ଞା 2ଟା ଷ୍ଟୋରି ବର୍ତ୍ତମାନ କିନ୍ତୁ ନୂଆ ଷ୍ଟୋରି ଏ ବର୍ଷେ ଆରମ୍ଭ କରିବି। ଯେନ୍ ଗାଁକେ ଦରକାର ଦେଇପାରିବି କିନ୍ତୁ ସେ ନାଟ ଆଜ୍ଞା ମୋର ସେ ନା ହେତ୍କି ପୁରୁଣା ନାଟ ବି ଦେଇପାରିବି ବାଜି ଝିଅ ଖୋଜେ ଶଙ୍କା ହଁ ସିନ୍ଦୁର। ଆଜ୍ଞା ହଁ। ଆଜ୍ଞା ଯେନ୍ କଳାକାରମାନେ ବି ଯାଇଛନ୍ ସେମାନେ ବି ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ତାର କର୍ମ ଭଳି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆଜ୍ଞା ସେମାନେ ସବୁବେଳେ ମୋତେ ସାଥ ଦେଇଛନ୍। ଆଜ୍ଞା ତ କେନ୍ କେନ୍ ପୁରୁଣା କଳାକାର ରହିବେ ଆଉ ନୂଆ କଳାକାର ମାନେ ପୁରୁଣା କଳାକାର ବେଲେ ଆମର ହିରୋଇନ୍ 2ଟା ରହିବେ, ଆଜ୍ଞା ସାର୍। ଶିବ ଆଜ୍ଞା ବାଗ ଆଜ୍ଞା ଆଉ ସନ୍ତୋଷ ବାଗ। ଆଜ୍ଞା ତାପରେ ମୁଇଁ ଭିଳିଆନ ଚରିତ୍ରରେ କରୁଥିଲି। ଆଜ୍ଞା ସାର୍। ବର୍ତ୍ତମାନ ହୁଏତ ଏବେ ଷ୍ଟୋରି ଲେଖା ଚାଲିଛି 50%ରୁ 70% ଗଲା। ଆଜ୍ଞା ସେ ଷ୍ଟୋରିରେ କ୍ୟାରେକ୍ଟର ଉପରେ ହୁଏତ ମୋ ରୁଲ୍ ଚେଞ୍ଜ ହେଇପାରେ। ଆଜ୍ଞା ସାର୍। ମୁଇଁ ରାଜା ଭୂମିକାରେ ଅଭିନୟ କରିପାରେ। ଆଜ୍ଞା ଷ୍ଟୋରି ଉପରେ ମାନେ ରାଜା ହେଲେ ଭିଲିଆନ ଭିଲିଆନ୍ ଆଜ୍ଞା ଭୂମିକାରେ ଆଜ୍ଞା ଅଭିନୟ କରିବେ। ଆଜ୍ଞା ଆଜ୍ଞା। ଆପଣ ରାଜା ଭୂମିକା ଯଦି ଅଭିନୟ କରିବେ ଭିଲିଆନ କେନର ଗୋଟେ ଠିକ୍ କରିଛନ୍ତି। ଆଉ ଗୋଟେ ଜଣେ ଭିଲିଆନ୍ ଭୋଜପୁରର ଆଜ୍ଞା ସାର୍। ସେ ବର୍ତ୍ତମାନ ଆସୁଛନ୍ ଆସିବାରେ ତାଙ୍କ ବିଳମ୍ବ ହେଉଛି। ଆଜ୍ଞା ସେ ଭିଲିଆନ୍ ରୋଲ୍ କରିବେ ଇଏ ମୋର ନୂଆ ଷ୍ଟୋରିରେ ଆଉ ମୁଇଁ ରାଜା ଭୂମିକା କରିବି। ଆଉ ପୁରୁଣା ଷ୍ଟୋରିରେ ମୁଇଁ ଭିଲିଆନ୍ କରିବି। ପୁରୁଣା ଷ୍ଟୋରିରେ ଆପଣ କରିବେ। ଆଜ୍ଞା ତ ଆଜି ଏଇଟା କେନ୍ କେନ୍ ଅଞ୍ଚଳର କଳାକାରମାନେ ଅଛନ୍ ଆଜ୍ଞା ଆପଣଙ୍କ ସମ୍ମୁଖରେ? ଆମର ମ୍ୟୁଜିକ୍ ସେନ୍ ସବୁ ଚେଞ୍ଜ ହେଇଛି ଆଜ୍ଞା। ଆଜ୍ଞା ସାର୍। ସବୁ ଆମର ଛତିଶଗଡ଼ ଅଞ୍ଚଳର ପ୍ରାୟ କଳାକାର ଅଛନ୍। ଆଜ୍ଞା ସାର୍। ଆମର ହିରୋ ବି ଛତିଶଗଡ଼ର ଲାକୁର ଘଣ୍ଟା ଗାଁର ଆଜ୍ଞା ଆଜ୍ଞା ସେ ହିରୋ କରିବେ। ଆଜ୍ଞା ତାପରେ ନାଲ ବାଦକ ଆମର କିବୋର୍ଡ଼ ମାଷ୍ଟର ସବୁ ସେ ଅଞ୍ଚଳରୁ ଆସିଛନ୍। ନୂଆ କଳାକାରମାନଙ୍କୁ ନେଇକରି ନୂଆ କିଛି ନାଟ୍ୟ ଜଗତକେ ଦେଖାବାର୍ ଲାଗି ଚାହୁଁଛେ। ଆଉ ବହି କେନ୍ ଆଜ୍ଞାଙ୍କର ହେବା? ଭାଇ ଆମର ଯେନ୍ ଆଜ୍ଞା ଲେଖିଥିଲେ ଆମର ବାଘ ଆଜ୍ଞା। ବାଜି ଝିଅ ଖୋଜେ ଶଙ୍କା ସିନ୍ଦୁର ଆଜ୍ଞା ସେଇ ଆଜ୍ଞା ଗୁରୁ ଶ୍ରୀ ଡମ୍ବରୁ ଧରବାଙ୍କ ରଚିତ ଏବେ ନୂଆ ନାଟକ ଆରମ୍ଭ କରବାର୍ ଲାଗି ଯାଉଛେ। ଆଜ୍ଞା ଆଜ୍ଞା ତ ଏଇ ବର୍ଷ ବି ମାନେ ଆଉ ସେ ବାଜି ଝିଅ ଖୋଜେ ଶଙ୍କା ସୁନ୍ଦର ପୁରାଟା ଧୁମ୍ ମଚବା ଆଜ୍ଞା। ମଜବା ବୋଲି ଆଶା କରିଛେ ଆଜ୍ଞା। ବଛା ବଛା ଭଲ ଭଲ କଳାକାରକେ ନିକରି ରଖିଛେ। ଆଜ୍ଞା ଆଜ୍ଞା ଆଉ କଳାକାର ନିଜେ ଚାହିଁକରି ତାଙ୍କର ପରିଚୟ ସେମାନେ ସୃଷ୍ଟି କରିବେ ସେ ସ୍କୋପ୍ ତ ମୁଇଁ ଦେଉଛେ ଆର୍ ସେତ୍କି ସମ୍ପୂର୍ଣ୍ଣ ସହଯୋଗ କରିବି କଳାକାରକେ ଆଗ୍କେ ବଢ଼ାବାର୍ ଲାଗି। ଆଜ୍ଞା ଯେନ୍ତା ସାର୍। ବଢ଼େଇଥିଲି ଆମର ପରିଚିତ ପାଇଛନ୍ ଆମର ଅନୁଷ୍ଠାନର ରାଜା ବି ଆଜି ସସମ୍ମାନ ହେଇକରି ସମ୍ମାନିତ ଅର୍ଜନ କରିଛନ୍ ଟଙ୍କର ଧର ମେହେର। ଆଜ୍ଞା ସାର୍। ତାପରେ ଆମର ହିରୋ ଭାବରେ ସାରା ଗଗନ ଆଜ୍ଞା ଚାରିଗଡ଼ରେ ପରିଚିତ ପାଇସାରିଲେ ଆମର ଗଗନ ଦୁର୍ଗା ଆଜ୍ଞା ସାର୍। ଯେନ୍ଟାକି ଆପଣ କହୁଥିଲେ ଅବୁଝା ଆଜ୍ଞା ଆଜ୍ଞା ଅବୁଝା ହେଲେ ସବୁ ଜାଣିଛନ୍। ଆଜ୍ଞା ଆଜ୍ଞା ସେ ଭଳିଆ ଆର୍ ନୂଆ କଳାକାରମାନେ ବି କେନ୍ତା କରି ଏଇ ସୁନାମାଲ ନାଟକରୁ ପରିଚୟ ପାଇବେ ଆର୍ ଯେନ୍ ନ ଗଲେ ବି ତାଙ୍କର ନାଁ ସୁନାମ କରିବେ ସେଇ ଆଶା ରଖିକରି ଅନୁଷ୍ଠାନ ଚଲେଇଛେ। ଆଜ୍ଞା ଆଜ୍ଞା ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଗୁରୁ ଆଜ୍ଞାଙ୍କର ପାଖରୁ ଆପଣଙ୍କର ଯେନ୍ ବହିର ନାଁ ଆଉ କେତେ ବହିରେ କେତେ ଆକ୍ଟର ଅଛନ୍ ଏଇ ଆକ୍ଟରଟା ହାସ୍ୟରେ ଯିବା ନା ପାରିବାରିକ ଷ୍ଟୋରିରେ ଯିବା ସେ ବିଷୟରେ କିଛି ବୁଝିମା ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ଯେନ୍ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ମତାମତ ଦେଲେ ଆଉ କିଛି ବାର୍ତ୍ତା ଦେଲେ ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ନମସ୍କାର ସାର୍। ହଁ ଦର୍ଶକ ବନ୍ଧୁ ଆମର ମା ମାନପୁରାଣୀ ନାଟ୍ୟ ଅନୁଷ୍ଠାନ ସୁନାମାଲ ଗାଁରେ ଆଜି ଆମର ସମ୍ମୁଖରେ ଆମର ଗୁରୁ ଆଜ୍ଞା ଅଛନ୍ ଯେନ୍ଟାକି ବାଜେ ଝିଅ ଖୋଜେ ଶଙ୍କା ସିନ୍ଦୁର ଲେଖିଥିଲେ। ଆଉ ବର୍ତ୍ତମାନ ଆମର ଗୁରୁ ଆଜ୍ଞାକେ ଆମର ନାଟ୍ୟ ଜଗତରେ ଭୀଷ୍ମ ପିତାମହ ଭୀଷ୍ମ ବୋଲି କହେସନ୍। କିନ୍ତୁ ଆଉ ଚାରିଗଡ଼ ନାଟ୍ୟ ଜଗତର ସମ୍ପାଦକ ସେ ଆଜ୍ଞା ବର୍ତ୍ତମାନ ରହିଛନ୍। ଆଉ ତାଙ୍କର ଠାରୁ ଆମେ ତାଙ୍କର ପରିଚୟ ଟିକେ ଜାଣମା। ଏଇ 26-27ରେ ସୁନାମାଲ ଗାଁର ଅନୁଷ୍ଠାନରେ ତାଙ୍କର ବହିଟା କେନ୍ ମାଧ୍ୟମରେ ଦେଇଛନ୍ କେତେ ଅଭିନୟ କରୁଛନ୍ କେତେ କଳାକାରମାନେ ଅଛନ୍ ସେ ବିଷୟରେ କିଛି ଜାଣମା ଆଉ ତାଙ୍କର ପରିଚୟ ଟିକେ ଜାଣମା। ଆପଣମାନେ ଜାଣିଛନ୍ ତଥାପି ତାଙ୍କର ପରିଚୟ ଆମର ଆଜ୍ଞାଙ୍କର ମୁହଁରୁ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା। ସାର୍ ନମସ୍କାର ସାର୍। ସାର୍ ଆପଣଙ୍କ ସର୍ବପ୍ରଥମେ ମୁଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ସ୍ୱାଗତ। ଆଜ୍ଞା ସାର୍ ବହୁତ ମୋ ଧନ୍ୟବାଦ। ପରିଚୟଟା ହେଲା ମୋ ନାଁ ଶ୍ରୀଯୁକ୍ତ ଡମ୍ବରୁଧର ବାଗ, ଘର ଆମଜୋର, ପୋଷ୍ଟ ବାଣ୍ଡିଗାଁ, ଥାନା ଜୟପାଟନା, ଜିଲ୍ଲା କଳାହାଣ୍ଡି। ବହୁତ ସୁନ୍ଦର ଆଜ୍ଞା ବହୁତ ଧନ୍ୟବାଦ। ତ
तो आमर जेन आज सुनामाल नाटक जेन बैठकटा आज बसछन आज्ञा तो इने पुराना बही भी चलाम बोचन जेनटा कि बर्तमान मैनेजर आज्ञाटा कही कर गले तो पुरानाटा भी जदि मुई चलाबी बेले दी पारबी एक्टर से पुराना एक्टर के करबी नाट चलामा आउ ए वर्ष गोटे नुआ ढंग गोटे मुई नाटटा लिखी मंगे गुरु आज्ञा के बाघ आज्ञा के बोलिकर जेन कहूचन तो आपण केन माध्यम से बहीटा लिखिचन केते एक्टर रहबे केते लेडीज रहबे केते जेंट्स रहबे आउ केते हास्य कॉमेडी रहबे से विषय किछि कह नै सर सर्वमोट माने पुरुष चरित्र रे से बही रे अछन 8 जन आज्ञा आउ महिला चरित्र रे भी अछन 8 जन आज्ञा से भितरे खलनायक नायक हास्य अभिनेता हास्य अभिनेत्री सब भरपूर अछन आज्ञा सर गोटे पारिवारिक कहानी माने समाज प्रति किसी शिक्षणीय अच्छे आज्ञा आ दुर्बल प्रति सबल अत्याचार केन भलिया होउछि से जिनिसटा वर्णना करा जाइछि सर आज्ञा सर आउ संपूर्ण बहिर ना तो मुई नहीं देवार तथापि भाभी छे माने बेश्या बोलाउछि सती नायिका पूजा को चंदन देइछि धोका आज्ञा सर एने नायिका माने हीरोइन केते अछन आ हीरो केते अछन आज्ञा हीरो जणे अछन नेगेटिव हीरो जणे अछन दुईटा आउ हीरोइन 2 जण अछन सर आज्ञा सर आज्ञा आउ राजा राजा अछन जणे आउ विलियन जणे कॉमेडी अछन 2 जण आज्ञा ए नाट भी तो दर्शक के जेन की बाजे जीव खोजे शंका सुंदर भलिया निहाती तांकर मन के छुईबा तो आज्ञा आशा अच्छे सर माने दर्शकों मन छुआ हो पारबा आउ दर्शक को बांधी कर रखी पारबा भलिया स्टोरीटा कहानीटा आधारित होइछि आज्ञा आज्ञा सर ओ जा हो आज्ञा बहुत खुशी लागला आपन जेन हमर माँ मानवपुराणी नाट्य कला अनुष्ठान रे आज जेन बैठक रे गोटे नुआ बही देवा लगे जेन एमन उद्यम करछन आ नुआ बहीटा किछि बाकी रही जाइछि आ माने फिल का आपन से हस्तक्षेप करे बोली कर जेन नैचन आमे टिके सिद्धांत नेबारे टिके लेट हैला दीटा स्टोरी ऊपर हाथ देइथिलु आज्ञा आज्ञा जे केन स्टोरी करमु बोले त दोदुल्य मान अवस्था रे रही करे लास्ट सिद्धांत नेलु जे नहीं बहीटा कर्मा तापर सेटा बे चली जे रेपिडली एई सप्ताह भीतर सरी जीवा सर ए सप्ताह भीतर सरले तांकर परे जेनटा के रेलसेलटा आरंभ हबा आज्ञा आज्ञा आउ ए वर्ष केन केन जगह रे बही मने देछन सर आपन को मोर ई वर्ष बही बेले सर झांकर पड़ा गोटे जाइए आज्ञा सर नुआ बही आज्ञा आउ बामनी गुड़ा गोटे जाइए आज्ञा खैर भाड़ी गोटे जाइए सर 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 आउ हमर एबे नुआ करी कोचार पड़ा गोटे आज्ञा सर बही देछन आज्ञा एटा सब आधुनिक आज्ञा सब आधुनिक काल्पनिक ऊपर आधारित सर अच्छा आपन तो पौराणिक भी लिखी आछन आगु हमर एपिसोड माध्यम रे कहिछन किंतु पौराणिक नाटकटा आपन माने आपन के नाम कलाकार आज्ञा गोटे पौराणिक नाटक हमके लिखि दियो बोली करे आपन के माने फोन फान रे जोगाजोग रे आछो कि फोन रे खाली कहूछन आज्ञा सर तापरे से मुनकर माइंडटा चेंज हो जाउछे आज्ञा जे नहीं सर पौराणिक कहिथिनु सिना समस्त गाँव लोग कहूछन जे नहीं काल्पनिक आका काल्पनिक करूँ तो से मने भी से काल्पनिक आड़े आकर्षित हो जाउछन आज्ञा आज्ञा तो पौराणिक पई आ अनुष्ठान माने माने नहीं चाहेबार आमे चलबार नहीं चलबार आज्ञा हेंता एक्टर भी दरकार पौराणिक एक्टर आ पौराणिक कला बेले एक्टर संख्या टिके बेसी होउछन सर तो आपन के लेखबा लागि जेन पौराणिक बही ना आधुनिक बही लेखबा लागि केनटा टिके सहज हो जाय सर वर्तमान तो मोर लगी पौराणिकटा सहज लागसी आज्ञा सर आउ एबे लिखी लिखी आधुनिक भी अभ्यास हो गली ना आज्ञा जे एटा भी सहज लागुची आका सहज लागुची आज्ञा नेले मोर पक्षे सत कथा कहबा गले पौराणिकटा मते सहज लागुथिला आधुनिकटा कष्ट लागुथिला आज्ञा सर आज्ञा और आपन को जेन एबे तो आपन पेशा रे काना आज्ञा हमर दर्शक मुई पेशा रे जने शिक्षक आज्ञा मोर पेशाटा आज्ञा आउ ए कलाटा हला मोर निशा आज्ञा मोर लेखा लिखी मोर एटा गोटे निशा आउ लेखु लेखु नाट्य कला रे मोर 2019-20 रे नाट्य विशारद कोर्स भी सरी जाइए सर सर तो नाट्य रश्मि
ମାନେ ପରୀକ୍ଷା ଦେବା ପାଇଁ ମୋର ସୁଯୋଗ नहीं मिला मोर गुरु एक्सपायर्ड करिगले ଆଜ୍ଞା चंडीखोल प्राचीन कला केंद्र विद्यालय रो मोर नाट्य विशारद कोर्सटा करिछि ଆଜ୍ଞା तापरे गत वर्ष माने कलाकार महासंघ ओडिशा जेनटा कि हमर एकमात्र महासंघ माने समस्त कलाकार के नहीं करी सब प्रकार कलाकार के नहीं गोटे संघ होइछि सेही कलाकार द्वारा नाट्याचार्य उपाधि रे मते भूषित करा जाइथिला सर आज्ञा बालेश्वर सोर रे आज्ञा सर जा हो आज्ञा बहुत खुशी लागला आपनकर किछि आमे आपनकर साथ साक्षात कलु बहुत दिन पर आपनकर साथ साक्षात कलु आज्ञा किछि आपनकर कथा भी कहले किछि लेखा माने पौराणिक आधुनिक नाट्य रो विषय रे कहले आ आपन जेन आम नाट्य संघ रे जेन आम बालेश्वर रे जेन नाट्याचार्य उपाधि जेन पाइछन से कथा भी किछि कहले तो बहुत खुशी लागला आज्ञा आपन जेन ए वर्ष 26-27 रे जेन आम सोनामाल नाटक रो जेन अनुष्ठान रे आपन बही दाबा लागि गोटे नुआ ढंगर बही गोटे आपन जोगैछन आ से बहीटा निहाती दर्शक के मन छुआ ही पारो बोल जेन आशा विश्वास रखिछन से आपन को अनेक अनेक धन्यवाद सर नमस्कार। धन्यवाद सर नमस्कार।